ଏକ୍ସକ୍ୟୁଜ ମି, ଯୋଉ ତମର ଯୋଉ ଇଣ୍ଟରଭ୍ୟୁ ଥିଲା, କଣ କଣ କ୍ୱେଶ୍ଚିନ୍ ପଚରା ହେଲା? ପ୍ରଥମେ ପଚରା ହେଲା, ଆମ ଦେଶର ରାଜଧାନୀର ନାଁ କଣ? ରାଜଧାନୀର ନାଁଟା କଣ? ଭୁବନେଶ୍ୱର। ହଁ, ମୁଁ ଜାଣିଥିଲି, ମୁଁ ଜାଣିଥିଲି। ତାପରେ ଆଉ କଣ ପଚରା ହେଲା? ଆମ ପ୍ରଧାନମନ୍ତ୍ରୀଙ୍କ ନାଁ କଣ? ଆମ ପ୍ରଧାନମନ୍ତ୍ରୀ, ଏଇ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ହଁ, ମୁଁ ସେଇଟା ବି ଜାଣିଥିଲି, ମୁଁ ପାଟି ପାଖକୁ ଆସିଲା, ଭୁଲିଗଲି। ଆଉ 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 କଣ ପଚରା ହେଲା? ଆଉ ଗୋଟେ ପଚରା ହେଲା, ପାଞ୍ଚରେ ପାଞ୍ଚ ମିଶିଲେ କେତେ? ପାଞ୍ଚରେ ପାଞ୍ଚ, ପାଞ୍ଚରେ ପାଞ୍ଚ ମିଶିଲେ 10। ପାଞ୍ଚରେ ପାଞ୍ଚ ମିଶିଲେ 10। ହଁ, thank you, thank you. ନମସ୍କାର। ହଁ। ନମସ୍କାର। ନମସ୍କାର, ନମସ୍କାର, ବସ। ଆପଣ ନ କହିଥିଲେ ବି ମୁଁ ବସିଯାଇଥାନ୍ତି। ଆଚ୍ଛା, ପୁରା ରେଡି? ହଁ। ତାହେଲେ ମୁଁ ପ୍ରଥମ ପ୍ରଶ୍ନ ପଚାରୁଛି। ହଁ, ପଚାର। ଆମର ଯୋଉ ବନ୍ଦରଟା କୋଉ ଜିଲ୍ଲାରେ ଅବସ୍ଥିତ? ବନ୍ଦରଟା, ବନ୍ଦରଟା ବା ଆମ ଭୁବନେଶ୍ୱରରେ। ଆରେ ବା, ବଢିଆ ଆନ୍ସର। ଆଉ ହଉ, ସେକେଣ୍ଡ କୋଶ୍ଚିନ୍। ହଁ, ପଚାର, ପଚାର। ସେକେଣ୍ଡ କୋଶ୍ଚିନ୍, ଆମର ଓଡିଶାର ମୁଖ୍ୟମନ୍ତ୍ରୀ? ମୋ ଓଡିଶାର ମୁଖ୍ୟମନ୍ତ୍ରୀ, ଏ ଯୋଉ କଣ, ଏ ଯୋଉ ଗୋଟେ ଚାହା ବିକୁଥିଲା ମ ସେ ଆଗରୁ, କଣ, ଏ ଯୋଉ ନରେନ୍ଦ୍ର ମୋଦି। ହଁ, ଆଉ ତମେ ତ ପୁରା ମତେ ଲାଗିଲାଣି ପୁରା ପାସ୍ ପାସ୍ ପାଖାପାଖି ପଳେଇ ଆଇଲଇ। ଆଉ ଥାର୍ଡ କୋଶ୍ଚିନ୍। ହଁ। 10 ରୁ ମାଇନସ ଗଲେ ଆମର କେତେ ରହିଲା କି? 10ରୁ ମାଇନସ 5 ଗଲେ? 10ରୁ ମାଇନସ 5, ଟିକେ, ଏ 10 ବା। ତମେ ପୁରା ତ ପାସ୍, ଆଉ ତମ ଚାକିରି ପୁରା ପକ୍କା।